ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ନ୍ୟୁଜ୍କୁ। ଆଜି 18 ନଭେମ୍ବର 2025। ଆସନ୍ତୁ ନଜର ପକାଇବା ସନ୍ଧ୍ୟାର କିଛି ମୁଖ୍ୟ ଖବର ଉପରେ। ଆଜିର ପ୍ରଥମ ଖବର, ଅବସରପ୍ରାପ୍ତ ଶିକ୍ଷକଙ୍କ ଚିକିତ୍ସାରେ ଅର୍ଥ ବାଧକ। ଆଳି ମେଣ୍ଢପୁର ଗ୍ରାମ ପଞ୍ଚାୟତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଆଳି ବ୍ଲକ ସିଙ୍ଗିରି ଗ୍ରାମର ଗୋଲେଖ ଚନ୍ଦ୍ର ଲେଙ୍କା ମସ୍ତିଷ୍କାଘାତରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ୱଳ୍ପ ଦରମାରେ ଚାକିରିରୁ ଅବସର ନେଇଥିବା ଓ ପେନ୍ସନ୍ ବ୍ୟବସ୍ଥା ନଥିବାରୁ ଶ୍ରୀ ଲେଙ୍କାଙ୍କ ପରିବାର ଅତ୍ୟନ୍ତ ଦୁଃଖ କଷ୍ଟରେ ଚଳୁଥିଲେ। ଏମିତି ସମୟରେ ତାଙ୍କର ଏପରି ଦୁର୍ଦ୍ଦଶା ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଶ୍ରୀ ଲେଙ୍କାଙ୍କ ଚିକିତ୍ସା ପାଇଁ ଅଦ୍ୟାବଧି 8 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ପରିବାର ଲୋକ ସର୍ବସ୍ୱାନ୍ତ ହୋଇସାରିଲେଣି। ଆଜିର ଦ୍ୱିତୀୟ ଖବର, ସରକାରୀ ଅଧିକାରୀଙ୍କ ବିରୋଧରେ ମିଥ୍ୟା ଜନସ୍ୱାର୍ଥ ମାମଲା, ହାଇକୋର୍ଟ କ୍ଷୁବ୍ଧ, ଆବେଦନକାରୀ ସଂସ୍ଥା ଉପରେ 2 ଲକ୍ଷ ଜରିମାନା। କଟକ, ସରକାରୀ ଅଧିକାରୀଙ୍କୁ ହଇରାଣ କରିବା ଲାଗି ତାଙ୍କ ବିରୋଧରେ ମିଥ୍ୟା ଜନସ୍ୱାର୍ଥ ମାମଲା ଦାଏର କରିଥିବା ଆବେଦନକାରୀ ସଂସ୍ଥାକୁ ଜରିମାନା ଦଣ୍ଡ ଦେଇଛନ୍ତି ହାଇକୋର୍ଟ। ତଥ୍ୟ ଲୁଚାଇବା, ଅଯଥାରେ ଜଣେ ଅଧିକାରୀଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ମାମଲା କରିଥିବାରୁ ହାଇକୋର୍ଟ ଭୀଷଣ କ୍ଷୁବ୍ଧ ହେବା ସହ ଆବେଦନକାରୀ ଏମ୍ କେ ଇଣ୍ଡଷ୍ଟ୍ରିଜ୍ ଉପରେ 2 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଆଜିର ତୃତୀୟ ଖବର, ଏଥର ଲୋକଙ୍କୁ 34ଟି ପ୍ରଶ୍ନ ପଚାରିଯିବ। ଆରମ୍ଭ ହେଲା ଜନଗଣନାର ପ୍ରଥମ ପର୍ଯ୍ୟାୟ ପ୍ରାକ୍ ପରୀକ୍ଷଣ। ଚାରିଟି ସ୍ଥାନରେ 30 ଯାଏଁ ଚାଲିବ ଘର ଗଣ ଜନଗଣନା ଘର ତାଲିକା ପ୍ରସ୍ତୁତି। ଭୁବନେଶ୍ୱର, 2027 ଜନଗଣନାର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଘରଗଣନା ଏବଂ ଘର ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମର ପ୍ରାକ୍ ପରୀକ୍ଷଣ ଆମ ରାଜ୍ୟରେ ଆରମ୍ଭ ହୋଇଛି। ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ଭୁବନେଶ୍ୱରର ୱାର୍ଡ଼ ନମ୍ବର 22, କଟକର ୱାର୍ଡ଼ ନମ୍ବର 17, ମୟୂରଭଞ୍ଜର ଠାକୁରମୁଣ୍ଡା ଏବଂ ନଗର ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ ଏହି ସର୍ଭେ ହେଉଛି। ଆଜିଠାରୁ ଗଣନାକାରୀ ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ହାଇକୋର୍ଟରେ ହୀରାକୁଦ ସଟର ଗେଟ୍ କାର୍ଯ୍ୟ ଦୁର୍ନୀତି ପ୍ରସଙ୍ଗ, ଭିତ୍ତିହୀନ ଜନସ୍ୱାର୍ଥ ମାମଲା ପାଇଁ 2 ଲକ୍ଷ ତଣ୍ଡ ଗଣିବେ ଆବେଦନକାରୀ। କଟକ, ହୀରାକୁଦ ମେକାନିକାଲ ଡିଭିଜନ ଅଧୀନରେ ସଟର ଗେଟ୍ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଦାୟର ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏଥିସହ ଏଭଳି ଭିତ୍ତିହୀନ ଜନସ୍ୱାର୍ଥ ମାମଲା ପାଇଁ ଆବେଦନକାରୀ 2 ଲକ୍ଷ ଟଙ୍କା ତଣ୍ଡ ଗଣିବେ ବୋଲି ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଅଛନ୍ତି। 2 ଲକ୍ଷ ଟଙ୍କା ଦଣ୍ଡରାଶିକୁ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ନିକଟରେ ଜମା କରିବାକୁ ହାଇକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ, ଜଷ୍ଟିସ୍ ଏସ୍ ଏମ୍ ରମନଙ୍କୁ ନେଇ ଖଣ୍ଡିତ ଖଣ୍ଡପୀଠ ଏମ୍ ଏସ୍ ଏମ୍ କେ industries ପକ୍ଷରୁ ଦାୟର ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପଦୋନ୍ନତି ପାଇଲେ 114 ଡେପୁଟି ରେଞ୍ଜର। ଭୁବନେଶ୍ୱର, କଚ୍ଛପ ଗତିରେ ନିଯୁକ୍ତି ପ୍ରକ୍ରିୟା ଖବର ପ୍ରକାଶ ପରେ ବନ ବିଭାଗର ନିଦ ଭାଙ୍ଗିଛି। ଜଙ୍ଗଲ ସମ୍ପଦ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଥିବା ରେଞ୍ଜର ପଦବୀ ପୂରଣକୁ ଗୁରୁତ୍ୱ ଦେଇଛି ବିଭାଗ। 114 ଜଣ ଡେପୁଟି ରେଞ୍ଜରକୁ ରେଞ୍ଜର ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ରାଜ୍ୟରେ ରେଞ୍ଜର କ୍ୟାଡର ପଦବୀ ସଂଖ୍ୟା ହେଉଛି 606। ହେଲେ ଏଥିରେ ମାତ୍ର 174 ଜଣ ରେଞ୍ଜର କାର୍ଯ୍ୟ କରୁଥିଲେ। ବର୍ତ୍ତମାନ 114 ଜଣଙ୍କୁ ପଦୋନ୍ନତି ମିଳିବା ପରେ ଫରେଷ୍ଟ ରେଞ୍ଜର ସଂଖ୍ୟା 288ରେ ପହଞ୍ଚିଛି। ଆଜିର ଶେଷ ଖବର, ଓଟିଇଟି ଦେବାରେ ଆଶାୟୀ ବଞ୍ଚିତ ହେବା ଆଶଙ୍କା, ଖୋଲୁନି ୱେବସାଇଟ୍, ହେଉନି ଆବେଦନ। କଟକ, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟିକୁ ନେଇ ପୁଣି ବିଭ୍ରାଟ ଦେଖାଦେଇଛି। 3 ଦିନରୁ ଅଧିକ ସମୟ ଧରି ୱେବସାଇଟ୍ ଖୋଲୁନି। ଆଶାୟୀମାନେ ଆବେଦନ କରୁଥିଲେ ମଧ୍ୟ ଆବେଦନ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଛି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଥିବା ବେଳେ ହାତରେ ମାତ୍ର ଆଉ ଅଳ୍ପ ଦିନ ଥିବାରୁ ଆଶାୟୀମାନେ ଚିନ୍ତାରେ ପଡ଼ିଛନ୍ତି। ଏପରିକି ବହୁ ଆଶାୟୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଧନ୍ୟବାଦ।